ଗୋଟେ ଜଙ୍ଗଲରେ ଦୁଇଟା ଚଢ଼େଇ ରହୁଥିଲେ। ସେ ଦୁଇ ଚଢ଼େଇମାନଙ୍କ ମଧ୍ୟରୁ ଜଣଙ୍କର ନାମ ଟୁନୁ ଓ ଆଉ ଜଣଙ୍କର ନାମ ମୁନୁ। ଟୁନୁ ମୁନୁ ଦୁହେଁ ବହୁତ ବଢ଼ିଆ ସାଙ୍ଗ। ଟୁନୁ ଗୋଟେ ଗଛ ମୂଳେ ବସିଥାଏ। ତାକୁ ମୁନୁ ଆସି କହିଲା, ଆଲୋ ଟୁନୁ, ତୁ ଏଠାରେ ବସିଛୁ ଆଉ ମୁଁ ତତେ ପୁରା ଗାଁଟା ଯାକ ଖୋଜି ଖୋଜି ଆସିଲିଣି। ଏଠାରେ ଏମିତି ବସିଛୁ କ'ଣ? ଚାଲ ଯିବା, ବାଣ ଆଣି ଫୁଟାଇବା। ଆଜି ପରା ଦୀପାବଳି। ବାଣ ଆବାଜରେ ପୁରା ଗାଁ ଉଠୁଛି ପଡୁଛି। ଚାଲ, ଆମେ ଦୁଇ ଜଣ ଯିବା ଆଉ ବାଣ ଆଣି ଫୁଟାଇବା। ଟୁନୁ କହିଲା, ଆରେ ହଁ ତ, ଆଜି ଦୀପାବଳି ବୋଲି ମୋର ଜମାରୁ ବି ମନେ ନଥିଲା। ଚାଲ ଯିବା, ବାଣ ଆଣି ଫୁଟାଇବା। ତାପରେ ଟୁନୁ ମୁନୁ ଦୁହେଁ ମିଶି ବଜାରକୁ ବାଣ କିଣିବାକୁ ଗଲେ। ବଜାରରୁ କିଣି ଆଣିଲେ ଲଙ୍କା ବାଣ, କୁମ୍ପି ବାଣ, ନଡ଼ିଆ ବାଣ ଓ ଝରଝରିଆ ବାଣ। ଟୁନୁ କହିଲା, ଆମେ କ'ଣ ଏତେ ସବୁ ବାଣ ଫୁଟାଇବା? ମତେ ତ ବାଣକୁ ବହୁତ ଡର ଲାଗେ। ମୁଁ ତ ବାବା ଜମାରୁ ବି ବାଣ କତିକି ଯିବି ନାହିଁ। ତୁ ବାଣ ଫୁଟା, ମୁଁ ଏଠାରେ ଛିଡ଼ା ହୋଇ ଦେଖିବି। ମୁନୁ କହିଲା, ହଉ, ତୁ ଦେଖ ମୁଁ କେମିତି ବାଣ ଫୁଟଉଛି, ତୁ ସେମିତି ଫୁଟେଇବୁ। ଆରେ ବାବାରେ, ଏ କୁମ୍ପି ବାଣ ତ କେତେ ମଜା ଲାଗିଲା। ଦେଖିବା, ଗୋଟେ ନଡ଼ିଆ ବମ୍ ନେଇ ଫୁଟେଇବା, କେମିତି ଶୁଭୁଛି ଆବାଜ। ପଛପଟରେ କିଏ ଅଛ, ସାଇଟ୍ ହେଇଯାଅ ରେ। ଆରେ ଏ ବାବାରେ, ଏ କ'ଣ ଏତେ ଆବାଜ ଦଉଛି? ମତେ ତ ଭାରି ଡର ଲାଗୁଛି। ମୁଁ କେମିତି ଫୁଟାଇବି? ତୁ ପ୍ରଥମେ ବାଣକୁ ଗୋଟେ ଜାଗାରେ ରଖି ଗୋଟେ କ୍ୟାଣ୍ଡେଲରେ ନିଆଁ ନେଇ ସେ ବାଣ ଦିହରେ ଲଗାଇଦବୁ। ତାପରେ ଦେଖିବୁ ସେ କେମିତି ଆବାଜ କରୁଛି। ନାଇଁ ଲୋ ବାବା ନାଇଁ, ମତେ ଏ ବାଣ ଦେଖି ଭାରି ଡର ଲାଗୁଛି। ମୁଁ ଯାଉଛି, ମୋ ସାନ ଭଉଣୀ ରୀନାକୁ ଏଇ ବାଣ ସବୁ ଦେଇଦେବି। ସିଏ ଫୁଟେଇବ, ମୁଁ ଖାଲି ବସି ଦେଖିବି। ମୋ ସୁନା ନାନୀଟା ଲୋ, ମୋ ଗେହ୍ଲା ନାନୀଟା ଲୋ, ମୋ ପାଇଁ କେତେ ଭଲ ଭଲ ବାଣ ଆଣିଛି। ମୋ ନାନୀ ମୋତେ କେତେ ଭଲ ପାଏ। ଯାଉଛି, ଗୋଟେ ଲଙ୍କା ବାଣ ଆଣି ମାରିବି। ଏନା କେଡ଼େ ଜୋରେ ଆବାଜ ହବ। ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Happy Deepavali friends.